ଦିନକର କଥା ରବିବାର ହେଇଥାଏ। ପଡ଼ିଶା ଘର ଭାଇନା ରାତିରେ ମଟନ ଧରି ଆସିଥାନ୍ତି। ରାତି କଥା ପଡ଼ିଶା ଘର ଦିଦି କଣ କଲେ, ରୋଷେଇବାସ କରିଦେଲେ ହେଲା। ରାତି ସାରା ଯାହା ପରିବାର ଖାଇବା କଥା ଖାଇଦେଲେ। ପଡ଼ିଶା ଘର ଦିଦି କଣ କଲେ, ଅଳ୍ପ ଦିଟା ମଟନ ସକାଳ ପାଇଁ ରଖିଲେ, ପୁଅ ସ୍କୁଲ ଯିବ ଖାଇକି ଯିବ। ସକାଳ ପାଇଗଲା, ମଟନଟି ଯେତେବେଳେ ଦିଦି ପୁଅକୁ ଦବାକୁ ବାହାରନ୍ତି ମଟନଟି ଗନ୍ଧେଇଲାଣି। କାହିଁକି ନା ଆଗକାଳ ଯୁଗ ଫ୍ରିଜ କଣ କିଛି ନଥିଲା, ତେଣୁ ଖରା ଦିନ ସକାଳୁ ମଟନଟି ରହିକି ଗନ୍ଧେଇ ଯାଇଛି। କଣ କରିବେ, ଫୋପାଡ଼ିବ କାହିଁକି? ପଡ଼ିଶା ଘର ଦିଦି କଣ କଲେ, ପାଖରେ ଥିବା ପଡ଼ିଶା ଘରକୁ ନେଇକି ଗଲେ ମଟନଟି ଦେବା ପାଇଁ। ଯାଇ କବାଟଟି ବାଡ଼େଇଲେ ଆଉ କହିଲେ, ଆଲୋ ବୁଝିଲୁ କଣ ହେଇଛି ନା, କଣ କରିବି, କାଲି ତମ ଭାଇ ମଟନ ଟିକେ ଘରକୁ ଆଣିଥିଲେ, ରାତିରେ ଆସିକି 1000 ଥର କବାଟ ବାଡ଼େଇଲି, ଜମା ଶୁଣିଲୁ ନାହିଁ। କଣ କରିବି, ତୋ ପାଇଁ ଟିକେ ମଟନ ରଖିଥିଲି, ଆଉ ନେ। ଦିଦି ମଟନଟି ନେଇକି ଗଲା। ଘରେ ଯେତେବେଳେ ମଟନ ଟିକେ ଶୁଙ୍ଗେ, ମଟନଟି ପ୍ରବଳ ଜୋର ଗନ୍ଧଉଛି, ମଟନଟି ଖରାପ ହେଇଯାଇଛି। ଦିଦି ଘରୁ କଣ କଲେ, ମଟନଟିକୁ ନେଇକି ବାରିଆଡେ ଫୋପାଡ଼ି ଦେଲେ। ନିଜର ବଚା କୁଚା ରାତିରେ ବଞ୍ଚିଥିବା ସେ ଯୋଉ ଆମ୍ବିଳା ଡାଲି ଟିକେ ତାଟିଆରେ ପୁରେଇକି ଦେଲେ। କାହିଁକି, ଆମ ଓଡିଆ ଘରରେ ରୀତିନୀତି ଅଛି, ଯଦି ପଡ଼ିଶା ଘର କିଏ କଣ ଦେଲା ତାକୁ ଖାଲି ତାଟିଆଟା ଫେରାଯାଏ ନାହିଁ, ସେଥିପାଇଁ ତାଟିଆରେ ଆଉ ଟିକେ କଣ ପୁରେଇ ପାରିକି ଦିଅନ୍ତି। ତେଣୁ ଇଏ ବି ଖରାପ ବାସି ମାଲଟା ବି ପୁରେଇକି ଦେଲା। ସେ ଦିଦି ବି ନେଇକି ଗଲେ। ସିଏ ଯେତେବେଳେ ଯାଇ ଘରେ ପହଞ୍ଚି ଶୁଙ୍ଗନ୍ତି, ସିଏ ବି ଆମ୍ବିଳା, ସିଏ ବି ଫୋପାଡ଼ି ଦେଲେ। ତେଣୁ ଇଏ ଭଲ ଦେଇଥିଲେ ଇଏ ଖାଇଥାନ୍ତେ, ତେଣୁ ଭଲ ଦେଲେନି, ଇଏ ବି ଭଲ ଖାଇପାଇଲେନି, ଇଏ ନେଲେ ଫୋପାଡ଼ିଲେ, ଇଏ ବି ନେଇକି ଫୋପାଡ଼ିଲେ। ତେଣୁ ଗୋଟାଏ କଥା କଣ ଏଥିରୁ ଶିଖିଲେ ନା, ଭଲ ଦେଲେ ଭଲ ପାଇବା ପାଇବେ, ଯଦି ଭଲ ପାଇବା ନଦେଲେ ଭଲ ପାଇବା କେବେ ଆଶା ରଖିବେ ନାହିଁ। ତେଣୁ ଜଣକୁ ଯଦି ଭଲ ଟିକେ ଦେବେ, ତେଣୁ ଆପଣ ଆଶା ରଖିବେ ତାଠାରୁ ଟିକେ ଭଲ ପାଇବା ପାଇଁ। ଆଉ ଯଦି ଭଲ ଟିକେ ନଦେଲେ ଆପଣ କେବେ ବି ଆଶା ରଖିବେନି ଯେ ଆପଣ ଭଲ ପାଇବେ ଦୁନିଆ। ତେଣୁ ଆପଣ ଯଦି କାହାକୁ ଟିକେ ଭଲ ପାଇବା ସ୍ନେହତା ଦେଲେ, ତେଣୁ ଆପଣ ସେତିକି ପାଇବେ, ଆଉ ଯଦି ନ ଦେଲେ ପାଇବେନି। ଜୟ ଜଗନ୍ନାଥ।